କାଲି ମହାପଞ୍ଚୁକର ଶେଷ ଦିନ, ଶେଷ ହେବ ଧର୍ମ ମାସ କାର୍ତ୍ତିକ। ମହଣ ମହଣ ସୁନାରେ ଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ରାତି ସାରା ଖୋଲା ରହିବ ମନ୍ଦିର, ଚାଲିବ ଦର୍ଶନ। ସେପଟେ ଭୋରରୁ ମହୋଦଧିରେ ଡଙ୍ଗା ଭସାଣ ସହ ରାଇ ଦାମୋଦର ବ୍ରତର ବି ହେବ ସମାପନ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଏକ ଦୁର୍ଲଭ ବେଶ କରାଯିବ। ପଞ୍ଚୁକରେ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ପଞ୍ଚୁକର ଚତୁର୍ଥ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ଆଜି ରାତି ତମାମ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବେ ଓ ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ ନାହିଁ। ଆସନ୍ତାକାଲିର ସୁନାବେଶକୁ ଦୃଷ୍ଟିରେ ରଖି ଆଜି ରାତି 12 ପରଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ଆସନ୍ତାକାଲି ରାସ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। କାର୍ତ୍ତିକ ମାସ ସାରା ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନେକ ଯନ୍ତ୍ରଣା ସହିଛନ୍ତି। ସାତ ପହଞ୍ଚ ଜୟ ବିଜୟ ଦ୍ୱାରରେ ଭକ୍ତମାନେ ଅସମ୍ଭବ ଠେଲାପେଲାର ଶିକାର ହେଉଛନ୍ତି। ସେହି ଠେଲାପେଲାରେ କିଏ କାଳିଆକୁ ଦେଖୁଛି ତ କିଏ ପୁଣି ଆର ବର୍ଷକୁ ଅପେକ୍ଷା କରୁଛି। ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦେଖି ଅଧିକ ଯତ୍ନବାନ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ଆଜି ରାତି ସାରା ମନ୍ଦିର ଖୋଲା ରହିବ। ପ୍ରତୀକାତ୍ମକ ରାତ୍ର ପହୁଡ଼ କରାଯାଇ ନୀତି ଶୃଙ୍ଖଳିତ କରିବାକୁ ସେବାୟତଙ୍କ ସହ ଆଲୋଚନା ହୋଇଛି। ଭକ୍ତମାନଙ୍କର ଆଉ ଗୋଟିଏ ଦିନ ଦର୍ଶନ ସେମାନେ ଏ ପବିତ୍ର ସୁଯୋଗ ପାଇବେ, ତେଣୁ ଆଜି ଶେଷ ମୁହୂର୍ତ୍ତରେ ଉତ୍କଣ୍ଠା ଲୋକଙ୍କ ଭିତରେ ବହୁତ ଅଛି ଏବଂ ସମସ୍ତେ ବ୍ୟଗ୍ର ଆଜି ଦର୍ଶନ କରିବା ପାଇଁ ଏବଂ ଆସନ୍ତାକାଲି ମଧ୍ୟ ଦର୍ଶନ ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ଏହାକୁ ସମସ୍ତଙ୍କୁ ଆଖି ଆଗରେ ରଖିକି ରାତିଯାକ ଆମେ ଖୋଲା ରଖିବୁ ମନ୍ଦିର, ଯେଉଁ ସମୟରେ ଯିଏ ଆସିବେ ସେମାନେ ଦର୍ଶନ କରିପାରିବେ। ତେଣୁ ଭକ୍ତମାନଙ୍କୁ ମୋର ଦର୍ଶନାର୍ଥୀମାନଙ୍କୁ ମୋର କେବଳ ଗୋଟେ ଅନୁରୋଧ, କେହି ବ୍ୟଗ୍ର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରା ନ ହୋଇକି ସମସ୍ତେ ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବରେ ଆସନ୍ତୁ କି ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ନିଜେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ କମାଣ୍ଡର ରହି ଏହାର ତଦାରଖ କରିବେ। ବିଶେଷ କରି ଶ୍ରୀମନ୍ଦିର ଭିତରେ କିଭଳି ଭିଡ଼ ନିୟନ୍ତ୍ରଣ କରିହେବ ସେ ନେଇ ମନ୍ଦିର ଭିତରେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ବ୍ରତଧାରୀମାନେ ଆସନ୍ତାକାଲି ବିଭିନ୍ନ ତୀର୍ଥ ପୁଷ୍କରଣୀ ସମେତ ପୁରୀ ବେଳାଭୂମିରେ ଡଙ୍ଗା ଭସାଇ ସେମାନଙ୍କ ବ୍ରତକୁ ଉଦ୍ଯାପିତ କରିବେ। ସେଥିପାଇଁ ଭକ୍ତଙ୍କ ସୁରକ୍ଷିତ ସ୍ନାନ ପାଇଁ ବେଳାଭୂମିରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଲାଇଫ୍ ଗାର୍ଡମାନେ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା କଥା କୁହାଯାଇଛି। ଆମରା ପୁଲିସ ସାଇଡ଼ରୁ ତ 24/7 ଆମରା ଡିପ୍ଲୟମେଣ୍ଟ ରହିବ। ନାଇଟ୍ ଡିପ୍ଲୟମେଣ୍ଟରେ ବି ସିନିୟର ଅଫିସର ପ୍ରେଜେଣ୍ଟ ରହିବେ। କାଲି ପାଇଁ ଆମେ ପାଖାପାଖି 10 ପ୍ଲାଟୁନ୍ ଫୋର୍ସର ଅଗମେଣ୍ଟେସନ୍ କରୁଛୁ। ବିଚ୍ ସାଇଡ଼ରେ ଆମରା ଯେଉଁ ଆମେ ଆରେଞ୍ଜମେଣ୍ଟ କରୁଛୁ ସେଇଟା 3 ଭାଗରେ ଆମେ ବାଣ୍ଟୁଛୁ। ପ୍ରଥମେ ତ ଆମର ଯେଉଁ ବିଚ୍ ରୋଡ଼ ଅଛି ସେଠି ଆମେ ଇଲିଗାଲ ପାର୍କିଂ ଆଲାଉ କରିବୁ ନାହିଁ, ତା ପାଇଁ ଆମର ସଫିସିଏଣ୍ଟ ପୁଲିସ ଫୋର୍ସ ଅଫିସର ଦିଆହେଇଛି। ବିଚ୍ ଉପରେ ଆମର ପୁରୀ ସାଇଡ଼ରୁ ମୋବାଇଲ ପାଟ୍ରୋଲିଂ ଦିଆହେଇଛି, ବିକଜ୍ କେ ନଜର ରଖିବା ପାଇଁ କେ କୁକୁ ଲୋକ କୁ ଏରିଆରେ ଏକ୍ସଟ୍ରା ଗ୍ୟାଦର ହେଉଛନ୍ତି ତାକୁ ଡିସ୍ପର୍ସ କରିବା ପାଇଁ ୟା ତାକୁ କିଛି ରିକ୍ୱେଷ୍ଟ କରିବା ପାଇଁ ଆମେ ସାଇଡ଼ରୁ ମାଇକ୍ରୋଫୋନ୍ ଅର୍ ମେଗାଫୋନ୍ ସବୁ ବ୍ୟବସ୍ଥା କରାହେଇଛି। ଫାୟାର ଡିପାର୍ଟମେଣ୍ଟକୁ ସଫିସିଏଣ୍ଟ ଅଫିସର୍ସ ଆଣ୍ଡ ଫୋର୍ସ ସେମାନେ ଡିପ୍ଲୟ କରିଛନ୍ତି। ପ୍ଲସ୍ ଏଠି ଧନ୍ୟବାଦ ଦେବି, ଯେଉଁ ଆମର ଲୋକାଲ ଭଲଣ୍ଟିୟର୍ସ ଅଛନ୍ତି ସେମାନେ ବି ସଫିସିଏଣ୍ଟ କ୍ୱାଣ୍ଟିଟିରେ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅଛି ଯେଉଁ ବହୁତ ପବିତ୍ର ଦିନ, ଅର୍ ଆମେ ଆଶା କରୁଛୁ କି ଡବଲ ଡିପ୍ଲୟମେଣ୍ଟ ହେବ ଏଠି ପୁରୀରେ, ବହୁତ ଲୋକ ଆସିବେ। ସେଥିପାଇଁ ପୋଲିସ ତରଫରୁ ପାଖାପାଖି 65 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ ଆଣ୍ଡ 6 ଆଡିସନାଲ ଏସ୍ପି ଆଣ୍ଡ ଏସ୍ପି ରାଙ୍କ ଅଫିସର ଏଠି ଉପସ୍ଥିତ ଅଛନ୍ତି, ଅର୍ 8 ଡିଏସ୍ପି ରାଙ୍କ ଅଫିସର ମଧ୍ୟ ଦିଆଯାଇଛି। ଆମେ ମେନ୍ ଫୋକସ୍ ରହୁଛି କି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଦର୍ଶନ ଭଲସେ କରାଇପାରେ, କି କାଲି ବହୁତ ଲୋକ ଆସିବେ ଆମେ ଆଶା ବି କରୁଛୁ, ସେହି ହିସାବରେ ଆରେଞ୍ଜମେଣ୍ଟକୁ ବି ଅଗମେଣ୍ଟ କରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।